ମିଳିମିଶି ଖାଇଗଲେ 340 କୋଟି। ସରକାରୀ ଦଳ ଏବଂ ସରକାରୀ କଳ ମିଳିମିଶି ସ୍ୱରେଜ ପ୍ରକଳ୍ପର ପାଖାପାଖି 340 କୋଟି ଟଙ୍କାର ଦୁର୍ନୀତି କରିବାର ଅଭିଯୋଗ ଆଣିଛି କଂଗ୍ରେସ। ଆଉ ଏ ଅଭିଯୋଗ ଆଣି ସିଧାସିଧି ଭିଜିଲାନ୍ସ ଅଫିସରେ ଏଫଆଇଆର ଦାଖଲ କରିଛି। ତେବେ ଦେଖାଯାଉ, ଏ ଯେଉଁ ଏଫଆଇଆର ଦିଆହେଉଛି ଏହା ନୂଆ କଥା ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ଏଫଆଇଆର ଦିଆହେଇଛି ବିଭିନ୍ନ ଦୁର୍ନୀତିକୁ ନେଇ। ତ ସେ ସବୁର ତଦନ୍ତ ଏପର୍ଯ୍ୟନ୍ତ ଅଧପାନ୍ତରେ ହେଇ ପଡ଼ି ରହିଛି, ଆଗେଇନି, ଫାଇଲ୍ ଭିତରେ ହିଁ ରହିଛି। ତେବେ ଏ ଏଫଆଇଆର୍ର କ'ଣ ସୁଫଳ ମିଳିବ ସିଧାସିଧା ଆଲୋଚନା କରିବା ଆମ ସହିତ ଅଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କି। ୟା ପୂର୍ବରୁ ମଧ୍ୟ ଆପଣ ଅନେକ ଏଫଆଇଆର୍ ଦେଇଛନ୍ତି, ଏବେ ଯେଉଁ ସ୍ୱରେଜ ପ୍ରକଳ୍ପ ବା ସ୍ୱରେଜ ବୋର୍ଡ ଏଗେନଷ୍ଟରେ ଆପଣ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି, ଏଫଆଇଆର୍ ଦେଇଛନ୍ତି, କେତେ ଏହାର ସୁଫଳ ମିଳିବ ଆଉ କ'ଣ ରହିଛି ଦୁର୍ନୀତି? ଆମେ ଆଗରୁ 8ଟା ଏଫଆଇଆର୍ ଦେଇଥିଲେ, 2ଟା ଇନକ୍ୱାରି ଚାଲିଛି, ଆମ ଛେନ୍ ସେଣ୍ଟ୍ରାଲ ପାର୍କ ଆର୍ ସିଭିଲ୍ ସପ୍ଲାଇସ୍ର ଇନକ୍ୱାରି ଚାଲିଛି। ଏଇଟା ନୂଆକରି ଆମେ ଦେଉଛୁ, ଏଇଟା ନବମ ଏଫଆଇଆର୍। ଆମେ କହିବା ଲାଗି ଚାହୁଁ ଯେ 2017 ଏଇଟା କମିଶନିଂ ହେଲା ଏବଂ 348 କୋଟି ଟଙ୍କାର ପ୍ରୋଜେକ୍ଟଟା, ଏଇଟା ଡ୍ରିମ୍ ପ୍ରୋଜେକ୍ଟ ଥିଲା ରାଉରକେଲା ଲାଗି, ଏବଂ ତାକୁ ଟେଣ୍ଡର ଯେତେବେଳେ କରାଗଲା 340 କୋଟି ଟଙ୍କାରେ ଏଗ୍ରିମେଣ୍ଟ ହେଲା ଏଲଏଣ୍ଟି କମ୍ପାନୀ ସାଙ୍ଗରେ। ଏଇଟା ବହୁ ଆଡ଼ମ୍ବର ଲଘୁକ୍ରିୟା ହେଇଛି ଏବଂ 3 ଭିତରେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବା କଥା। 3 ତ କ'ଣ, ବର୍ତ୍ତମାନ 5 ହୋଇଗଲା, ପ୍ରୋଜେକ୍ଟ କମ୍ପ୍ଲିଟ୍ ହୋଇପାରିନାହିଁ ଏବଂ ପାଖାପାଖି ବର୍ତ୍ତମାନ 30% ପ୍ରୋଜେକ୍ଟଟା ଅଧାପତ୍ରିଆ ହୋଇକି ରହିଛି, ତାଙ୍କ କରିପାରିନାହାନ୍ତି। କେଉଁ ଜାଗାରେ ପାଇପ୍ଲାଇନ୍ ଗଲା, ତା ଉପରେ ରୋଡ୍ ଗଲାନି, କେଉଁ ଜାଗାରେ ରୋଡ଼୍ଟା କରିଦେଲେ, ସ୍ମାର୍ଟ ରୋଡ଼୍ଟା କରିଦେଲେ, କେଉଁ ଜାଗାରେ କ'ଣ ହେଲା, ଏ ଆମର ଛେନ୍ର ବିଏସ୍ଏସ୍ ମାର୍କେଟ୍ ନେଇକି ବିଏସ୍ଏନ୍ଏଲ୍ ଛକ ହୋଇପାରିଲା ନାହିଁ, ଆମର ବାସନ୍ତୀ କଲୋନୀ ତା'ର ହୋଇପାରିଲାନି, ଏସବୁ ଜାଗାରେ ତାରିଣୀ ମନ୍ଦିରରୁ ନେଇକି ପାଇପ୍ଟା ବିଛା ହୋଇନି, ତା'ପରେ ରୋଡ଼୍ଟା କରିଦେଲେ, ଏଭଳିଆ ନିହାତି ଅଧାପନ୍ତିରେ କାମଟା ଅଛି। କହିବାର କଥା ବର୍ତ୍ତମାନ ସଜବାଜ ହେଲାଣି ଏଲଏଣ୍ଟି କମ୍ପାନୀ, କେଉଁଭଳିଆ ଭାବରେ ଏଲଏଣ୍ଟି କମ୍ପାନୀ ନେବ ସୁରେଜ ବୋର୍ଡ଼ରୁ ଏବଂ ସେ ବେଡ଼ିଂ ବିଷୟରେ ବାନ୍ଧିକି ସେ ପଳେଇବ। କଥା ରହିଲା ଯେ 2020 ମୁଖ୍ୟମନ୍ତ୍ରୀ ଏ ପ୍ରୋଜେକ୍ଟ ଲୋକାର୍ପିତ କଲେ, ଯେଉଁ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହୋଇନାହିଁ ତାକୁ ଲୋକାର୍ପିତ କଲେ କେମିତି, ଏଇଟା ବର୍ତ୍ତମାନ ପ୍ରଶ୍ନବାଚୀ। ଏବଂ ବର୍ତ୍ତମାନ ତ ଏ କମ୍ପାନୀ 5 ହୋଇଗଲା ବିଲକୁଲ କରିପାରିଲାନି, ଏବଂ ଏଇଟା 340 କୋଟି ଟଙ୍କାର ପ୍ରୋଜେକ୍ଟଟା, ରାଉରକେଲା ଡ୍ରିମ୍ ପ୍ରୋଜେକ୍ଟଟା, ଏଇଟା ହୋଇପାରୁନି। ଏବଂ ତା ଲାଗି ଆମେ ବାରମ୍ବାର ଯାଉଛୁ ସ୍ୱରେଜ ବୋର୍ଡ଼ ଅଫିସ୍, ଆମେ ପ୍ରେସ୍ ମିଟ୍ କଲୁ, ସବୁ କଲୁ, ସବୁ ହୋଇସାରିଲା ପରେ କିଛି ହୋଇପାରିଲାନି। ଆମ ବିଗତ ପ୍ରେସ୍ ମିଟ୍ ଆମେ କହିଥିଲୁ ଆମେ ଯିବା ଭିଜିଲାନ୍ସ ଅଫିସରେ ଏତଲା ଦାୟର କରିବା, ଆଜି ଆମେ ଆସିଛୁ, ଏତଲା ଦାୟର କରିବା ଆମେ ଭିଜିଲାନ୍ସ ଅଫିସରେ, ଏବଂ ୟା ପରବର୍ତ୍ତୀ ସମୟରେ ଗୋଟେ PLI ଫାଇଲ୍ ହେବ। କାହିଁକି ରାଉରକେଲା ବାସୀ ପୁରା ହନ୍ତସନ୍ତ ହୋଇସାରିଲାଣି ବିଗତ 5 ଧରି, ଯେ ଖରାଦିନେ ଯେଉଁଭଳିଆ ଭାବେ ରୋଡ଼ ରାସ୍ତା ଏକଦମ ପୁରା ଖାଲଖମାରେ ଭର୍ତ୍ତି ହୋଇକି ଅଛି, କେଉଁ ଢାଙ୍କୁଡ଼ି ଉଠିଛି, କେଉଁ ଢାଙ୍କୁଡ଼ି ତଳକୁ ଅଛି, କେଉଁ ଜାଗାରେ କିଏ ପଡ଼ିଲା, ହାତ ଗୋଡ଼ ଭାଙ୍ଗିଲା, ମୁଣ୍ଡ ଫାଟିଲା, ଏଭଳି ଜିନିଷଟା ହେଉଛି। ଏବଂ ଏଇଟା ନିହାତି ଗୋଟେ ନିହାତି ମାନେ କଦର୍ଯ୍ୟ ଭାବରେ କରିଛନ୍ତି, ଏବଂ ଏଇଠି ଏଇଥିରେ ରୁଲିଂ ପାର୍ଟି ଯିଏ ବିଧାୟକ ଅଛନ୍ତି, ଏଇଟା ଛୋଟ ପ୍ୟାଟି କଣ୍ଟ୍ରାକ୍ଟ ତାଙ୍କୁ ସବୁ ଦେଇସାରିଲା ପରେ, ଅନଭିଜ୍ଞ କଣ୍ଟ୍ରାକ୍ଟ ଦେଇସାରିଲା ପରେ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ତା ଲାଗି ମୁଖ୍ୟତଃ ସାରଦାନାଗ ଦାୟୀ ଅଛି, କମ୍ପାନୀ ଦାୟୀ ଅଛି, ଏଲଏଣ୍ଟି କମ୍ପାନୀ ଏବଂ ସୁରେଜ ବୋର୍ଡ଼ ଦାୟୀ ଅଛି। ତା ଲାଗି ଆମେ ଏଫଆଇଆର୍ ଦେଉଛୁ ଆଜି, ଆମେ ଆଶା କରୁଛୁ ଯେ ଇମିଡ଼ିଏଟ୍ ତା'ର ଗୋଟେ ତଦନ୍ତ କରାଯାଉ, ଯେହେତୁ ରାଉରକେଲା ଗୋଟେ ଏଇଟା ଡ୍ରିମ୍ ପ୍ରୋଜେକ୍ଟ ଥିଲା ଏବଂ ଯେଉଁଭଳି ଭାବରେ ଲୋକମାନେ ନାହିଁ ନଥିବ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି, ଖରାଦିନରେ ଡଷ୍ଟ ଉଡ଼ୁଛି, ବର୍ଷା ଦିନରେ କାଦୁଅ ମାନେ ହେଉଛି, ତା ଲାଗି ଆମେ ସେ ଅବସ୍ଥାରେ ନାହୁଁ। ତା ଲାଗି ଆମର ଦାବି ହେଲା ଇମିଡ଼ିଏଟ୍ଲି ବିଜନେସ୍ ଅଫିସ୍ ଶୁଡ଼୍ କମ୍ ଫରୱାର୍ଡ଼, ଏହାର ଗୋଟେ ଇନକ୍ୱାରି କରାଯାଉ ଏବଂ ଯେଉଁମାନେ ଦୋଷୀ ଏହା ଲାଗି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନିଶ୍ଚିତ ଭାବେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ଅଛି। ଦେଖନ୍ତୁ, ଗୋଟେ ପଟେ କାମ ସରିନି, ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି, ରାସ୍ତା ଖୋଳା ହୋଇକି ପଡ଼ିଛି, ଲୋକମାନେ ହଇରାଣ ହେଉଛନ୍ତି, ଅନ୍ୟପଟେ ଏଲଏଣ୍ଟିକୁ କ୍ଲିନ୍ ଚିଟ୍ ଦେବା ପାଇଁ ଗୋଟେ ମସୁଦା ଚାଲିଛି। ତ ଦ୍ୱିତୀୟତଃ ୟା ପାଇଁ ଯେଉଁ ଥାର୍ଡ଼ ପାର୍ଟି ଗୋଟେ ଥିଲା ଯାହାକୁ ସର୍ଭେ ଦାୟିତ୍ୱ ଦିଆହେଇଥିଲା, ଯାହାର କ୍ଲିନ୍ ଚିଟ୍ ମଧ୍ୟ ଆବଶ୍ୟକ, ସେ କ'ଣ ସର୍ଭେ କଲା? କାରଣ କୋଟି କୋଟି ଟଙ୍କା ତାଙ୍କୁ ମଧ୍ୟ ଦିଆହେଇଛି, ତ ୟା ଭିତରେ ଗୋଟେ ବ୍ଲୁ ପ୍ରିଣ୍ଟ ନାହିଁ ତ କରପ୍ସନ୍? ନିଶ୍ଚିତ ଭାବରେ ଏମାନେ ମିଳିମିଶି ସ୍ୱରେଜ ବୋର୍ଡ଼ କର୍ତ୍ତୃପକ୍ଷ, ଏଲଏନ୍ଟି କମ୍ପାନୀ ଏବଂ ସେ ଯେଉଁ ସିଙ୍ଗାପୁରର ଯେଉଁ ସଂସ୍ଥାକୁ ସୁପରଭିଜନର ଦାୟିତ୍ୱ ଦିଆହୋଇଥିଲା ରାଉରକେଲା ସମେତ ସମ୍ବଲପୁର ଏବଂ ଆପଣଙ୍କର ଭୁବନେଶ୍ୱର 34 କୋଟି ଟଙ୍କାରେ ଚୁକ୍ତିବଦ୍ଧ ହୋଇଥିଲା, ଏମାନେ ସମସ୍ତେ ଏବଂ ତାଙ୍କ ସହିତ ସରକାରୀ ଦଳ, ସରକାରୀ ଦଳର ଏଠି ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ସେମାନେ ବିଧାୟକ ଏବଂ ତଥା ଅନ୍ୟ ତୁଙ୍ଗ ନେତାମାନେ, ଏମାନେ ସମସ୍ତେ ମିଳିମିଶି ଏ ପ୍ରୋଜେକ୍ଟର ଯେଉଁ 340 କୋଟି ୟାକୁ ହଡ଼ପ କରିଛନ୍ତି। ନାକୁ ମାତ୍ର କାମ ହୋଇଛି, ଯେଉଁ କାମ ହୋଇଛି ଆପଣ ଦେଖୁଛନ୍ତି, ରାସ୍ତା ହୋଇଥିଲା, ରାସ୍ତା ଦବିଗଲାଣି, ଭୁଷୁଡ଼ି ପଡ଼ୁଛି, ଏବଂ ଯେ କାହିଁକି ଭୁଷୁଡ଼ି ପଡ଼ୁଛି ନା ସେ ରାସ୍ତାର ଯେଉଁ ତଳେ ଯେଉଁ ଚିପ୍ସ ଦିଆଯିବା କଥା, ବାଲି ଦିଆଯିବା କଥା, ସେ କଥା ହୋଇନି, ଠିକ୍ ଭାବରେ କମ୍ପାକ୍ଟ କରାଯାଇନି,
ସ୍ୱରେଜ ବୋର୍ଡରୁ କାମ ନେଲା ଏଲଏଣ୍ଟି କମ୍ପାନୀ, ଏବଂ ଏଲଏଣ୍ଟି କମ୍ପାନୀ ସେ କାମ ନିଜେ କରିବା କଥା, ତାହା ନ କରିକି ଏଠି ଶାସକ ଦଳର କଥାରେ ପ୍ରାୟ 200 ଛୋଟ ଛୋଟ ଠିକାଦାରଙ୍କୁ, ଯେଉଁମାନଙ୍କର କୌଣସି ଏକ୍ସପିରିଏନ୍ସ ନାହିଁ ଏ କାମ ବାବଦରେ, ଯେଉଁମାନେ ସମ୍ପୂର୍ଣ୍ଣ ଅନଭିଜ୍ଞ, ସେମାନଙ୍କୁ କାମ ଦେଇ ଦିଆଗଲା। ସେମାନେ ସବୁ ରାତିରେ କାମ କଲେ, ମନ ଇଚ୍ଛା କଲେ, ଏବଂ ଥୁକ୍ପାଲିସ୍ କାମ କରି ସେମାନେ ପଇସା ଉଠେଇ ନେଲେ। ସ୍ୱରେଜ ବୋର୍ଡର ଅଧିକାରୀମାନେ କେହି ଘଟଣାସ୍ଥଳକୁ ଗଲେ ନାହିଁ, କାର୍ଯ୍ୟ ତଦାରଖ କଲେ ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ ଥାର୍ଡ଼ ପାର୍ଟି ଓଡ଼ିଶା ସରକାର ସ୍ୱରେଜ ବୋର୍ଡ ଯେଉଁ ଥାର୍ଡ଼ ପାର୍ଟି ମୁତୟନ କରିଥିଲେ ଯେ ସମସ୍ତ କାର୍ଯ୍ୟ ସେ ତଦାରଖ କରିବ, ଅନୁଧ୍ୟାନ କଲାପରେ ସେ ଗୋଟେ ସାର୍ଟିଫିକେଟ୍ ଦେବ କାମ ଠିକ୍ ହେଇଛି ବୋଲି, ତାପରେ ଯାଇ ପେମେଣ୍ଟ କରାଯିବ। ଯଦି ସେ କମ୍ପାନୀ ଯେଉଁ ମାନ ହାଟେଡ଼ କମ୍ପାନୀ ସିଙ୍ଗାପୁରର, ସେ ଯଦି ଠିକ୍ ଭାବରେ ପ୍ରମାଣପତ୍ର ଦେଇଥାନ୍ତା ଅନୁଧ୍ୟାନ କରି, ତେବେ ନିଶ୍ଚିତ ଭାବରେ ଆଜି ଏ ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ଆପଣ ଦେଖୁଛନ୍ତି ରାସ୍ତା ଦବି ଯାଉଛି, ଆପଣ ଦେଖୁଛନ୍ତି ସ୍ୱରେଜ ବୋର୍ଡର ପ୍ରୋଜେକ୍ଟ ଚାଲୁ ହେଉନାହିଁ। ଆଉ ଗୋଟେ କଥା ମୁଁ ଏଠି ଜାଣିବା ପାଇଁ ଚାହିଁବି, ଆପଣ କହୁଛନ୍ତି ଯେଉଁ ଥାର୍ଡ଼ ପାର୍ଟି ଏନଗେଜ୍ ହୋଇଥିଲା ସେ ଯଦି ଠିକ୍ ଭାବରେ ତଦାରଖ କରିଥାନ୍ତା, ତେବେ ଯଦି ଏ କାମ ସେମିତି ଅସୁବିଧା ହୋଇନଥାନ୍ତା କିମ୍ବା ଉନ୍ନତମାନର କାମ ହୋଇଥାନ୍ତା, ତେବେ ଏଠି ସ୍ୱରେଜ ବୋର୍ଡର ଅଧିକାରୀ ଥିଲେ, ପ୍ରଶାସନିକ ଅଧିକାରୀ ଥିଲେ। ଯଦି ସ୍ୱରେଜ ବୋର୍ଡର ଅଧିକାରୀ ଠିକ୍ ଭାବେ ଦେଖିଲେନି, ଏଠି ପ୍ରଶାସନିକ ଅଧିକାରୀ ଅଛନ୍ତି, କମିଶନର ଅଛନ୍ତି, କଲେକ୍ଟର ଅଛନ୍ତି, ସେମାନେ କ'ଣ କରୁଛନ୍ତି? ନିଶ୍ଚିତ ଭାବରେ ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆପଣଙ୍କର, ଏଠି ସବୁଠାରୁ ବିଡ଼ମ୍ବନାର କଥା ହେଉଛି ସ୍ୱରେଜ ବୋର୍ଡ ଯେଉଁଠି ପାଇପ୍ ବିଛେଇଛି, ସେ ପାଇପ୍ ବିଛେଇଲା ପରେ ସେ ରାସ୍ତାକୁ ସେ ନିର୍ମାଣ କରିବ, ଏ କଥା ତାଙ୍କ ଏଗ୍ରିମେଣ୍ଟରେ ଅଛି। ଏବଂ ଯେଉଁ ରାସ୍ତା ନିର୍ମାଣ ହେବ ସେ ରାସ୍ତାର ରିପେୟାର ମେଣ୍ଟେନାନ୍ସ ଏବଂ ଗ୍ୟାରେଣ୍ଟି ପିରିୟଡ଼ 5 ବର୍ଷ ସ୍ୱରେଜ ବୋର୍ଡ ଦେଖିବା କଥା, କିନ୍ତୁ ଆଜି ଆପଣ ଦେଖିବେ ବିଭିନ୍ନ ଜାଗାରେ ଯେଉଁ ପାଇପ୍ ବିଛେଇ ରାସ୍ତା କରିଥିଲା ସେ ରାସ୍ତା ଦବିଯିବା ଫଳରେ ବା ଭୁଷୁଡ଼ିବା ଫଳରେ ଯେଉଁଠି ନିହାତି ଯାତାୟାତ ଅସୁବିଧା ହୋଇଛି ସେ ରାସ୍ତାକୁ ଏବେ RMC କରୁଛି। 5 ବର୍ଷ ଏ ପର୍ଯ୍ୟନ୍ତ ତାର ପୁରା ହୋଇନାହିଁ, ତାର ସ୍ୱରେଜ ବୋର୍ଡର ଯେଉଁ ଦୁର୍ନୀତିକୁ ଘୋଡ଼େଇବା ପାଇଁ, ସ୍ୱରେଜ ବୋର୍ଡକୁ ସହଯୋଗ କରିବା ପାଇଁ, ଏଲଏଣ୍ଟି କମ୍ପାନୀକୁ ସହଯୋଗ କରିବା ପାଇଁ ଏଠି ରାଉରକେଲା ମ୍ୟୁନିସିପାଲ କର୍ପୋରେସନ କର୍ତ୍ତୃପକ୍ଷ କ'ଣ ପାଇଁ ଆସୁଛନ୍ତି, ଏ କଥା ମଧ୍ୟ ଆମେ ଆମର ଅଭିଯୋଗ ପତ୍ର ରଖିଛୁ, ଏ ଦିଗ ପ୍ରତି ମଧ୍ୟ ତଦନ୍ତ ହେବା ଦରକାର। ଏଠି ଆପଣଙ୍କର ରାଉରକେଲା ମ୍ୟୁନିସିପାଲ କର୍ପୋରେସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ, ଜିଲ୍ଲାପାଳଙ୍କ ନଜରକୁ ଆମେ ଆଦରଣୀୟ ସଭାପତିଙ୍କ ନେତୃତ୍ୱରେ ବିଭିନ୍ନ ସମୟରେ ଏ କଥା ଆଣିଛୁ, କ'ଣ ପାଇଁ ସେ ଦେଖୁନାହାନ୍ତି? ଏଠି ସମସ୍ତଙ୍କର ଗୋଟେ ମିଲି ଭଗତ ରହିଛି, ସମସ୍ତେ ମିଳିମିଶି ଏ ଯେଉଁ ଡ୍ରିମ୍ ପ୍ରୋଜେକ୍ଟକୁ ବରବାଦ କରିଛନ୍ତି, କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ତେଣୁ ଆଜି ଏହାର ଭିଜିଲାନ୍ସ ତଦନ୍ତର ନିହାତି ଆବଶ୍ୟକତା ରହିଛି। ନିଶ୍ଚିତ ଭାବେ ଡ୍ରିମ୍ ପ୍ରୋଜେକ୍ଟକୁ ଏଠି ସମସ୍ତେ ମିଶି ବରବାଦ କରିଛନ୍ତି, କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ଯାହାର ଅଭିଯୋଗ ଆଣିଛି କଂଗ୍ରେସ, ଆଉ ସିଧାସିଧି ଭିଜିଲାନ୍ସ ଅଫିସରେ ଆସି FIR ଦାଖଲ କରିଛି ଆଉ ଭିଜିଲାନ୍ସ ତଦନ୍ତ ଦାବି କରିଛି। ତେବେ ଏଠି ଗୋଟେ ପ୍ରଶ୍ନ, ଯଦିଓ ସ୍ୱରେଜ ବୋର୍ଡ ତା କାମ ଠିକ୍ ଭାବେ ନକଲା, ଯଦିଓ ଯେଉଁ ଠେକା କମ୍ପାନୀମାନେ ଠିକ୍ ଭାବରେ ତାଙ୍କ କାମ ନକଲେ, ତେବେ ଏଠି କ'ଣ କରୁଥିଲେ ପ୍ରଶାସନିକ ଅଧିକାରୀ? ସେମାନେ କ'ଣ ପାଇଁ ଏ ଯେଉଁ ବ୍ୟବସ୍ଥାକୁ କିମ୍ବା ଯେଉଁ ଦୁର୍ନୀତି ହେଉଛି କିମ୍ବା ଯେଉଁ କାମ ହେଉଛି ତାକୁ କ'ଣ ପାଇଁ ଠିକ୍ ଭାବରେ ତଦାରଖ କରୁନଥିଲେ? ସେମାନେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଉନଥିଲେ? ତେବେ ଦେଖାଯାଉ, ଆଗାମୀ ଦିନରେ ଅନେକ କେସ୍ ପେଣ୍ଡିଂ ଅଛି ଭିଜିଲାନ୍ସରେ, ତେବେ ଏବେ ଯେଉଁ ଭିଜିଲାନ୍ସରେ କେସ୍ ଦାଖଲ କରାହେଉଛି ତାର କ'ଣ ସୁଫଳ ମିଳୁଛି, ତା ଉପରେ କ'ଣ ଭିଜିଲାନ୍ସ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି? ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଆମିରଞ୍ଜନ ପରିଡ଼ା, ଅର୍ଗସ୍ ନ୍ୟୁଜ୍।